ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଆଧାର କରି ଯେଉଁ ଅର୍ପଣ ରଥ ପ୍ରତି ଗାଁକୁ ବୁଲିଲା ଗୁଆ ଅରୁଆ ଚାଉଳ ସହିତ ଉଷୁନା ଚାଉଳର ଯେଭଳି ଭାବରେ ଅର୍ପଣ ହେବା ନାଁରେ ସଂଗ୍ରହିତ ହେଲା ଏବଂ ଶ୍ରଦ୍ଧାଳୁଙ୍କର ଅର୍ଥ ଯେଉଁ ଦାନ ଦିଆଯାଇଥିଲା ବିନା ରସିଦରେ ଅର୍ଥ ସଂଗ୍ରହ ହୋଇକରି ତାହାର ହିସାବ ଯେଉଁ ରଖାଗଲା ନାହିଁ ଏବଂ ଯାହାକି ଦାମ ମହାସୁଆର ନିଜେ ପ୍ରେସ୍ ମିଡ଼ିଆରେ ଏକଥାକୁ ସ୍ପଷ୍ଟ ଭାବରେ କହିଲେ ଯେ ଯାଞ୍ଚ କମିଟିର ସଦସ୍ୟ ହିସାବରେ ସେ କହିଲେ ଯେ କୌଣସି ପ୍ରକାରର ଏଇ ଯେଉଁ ଚାଉଳ ସଂଗ୍ରହ ହୋଇଥିଲା ଉଷୁନା ଚାଉଳ ସେ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହୋଇଛି ଏହା ନୀତିକାନ୍ତି ବିରୋଧୀ ଏବଂ ଜଗନ୍ନାଥ ସଂସ୍କୃତିକୁ ଇଏ ନିଶ୍ଚିତ ଭାବରେ ଆଜି ଯେଭଳି ଭାବରେ ଗୋଟିଏ ନୀତି ଉଲ୍ଲଙ୍ଘନ କରାଯାଇଛି ତାକୁ ଆଧାର କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ କଥାଟି ଆସିଲା ଶୂନ୍ୟ କାଳରେ ତା ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ କଥା ଏବଂ ସ୍ପଷ୍ଟୀକରଣ ରାଜ୍ୟ ସରକାରଙ୍କ ନିକଟରୁ ଗତକାଲିଠାରୁ ମଗା ହୋଇଛି ମାନ୍ୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଜେ তাৰ ষ্টেটমেণ্ট জৰিয়তে স্পষ্টীকৰণ কৰোঁ কিন্তু ৰাজ্য চৰকাৰ আৰু মানৱৰ মুখ্যমন্ত্ৰী নিজে পলায়ন পন্থী সাজি কালি যেতিয়া ৰাজ্যপাল অভিভাষণে সেই মত ৰখিলে ধন্যবাদ প্ৰস্তাৱ উপপূৰ্ণ ভাৱে ইভইড কৰি দিলে অৰ্থাৎ ইয়াতে স্পষ্টীকৰণ কিবা কথা বি ৰখিলে নাই এণু চাৰে চাৰি কোটি লোকৰ ভাৱৰ কথা কু আজি সেই ঠুকৰেই দি তাৰ জবাব নিশ্চিতভাৱে আগামী দিনত জনসাধাৰণ দে পট্টনা চৰকাৰৰ চবিছ বৰ্ষ ସମୟ ଅବଧି ଭିତରେ ଯେଉଁ ଦାରିଦ୍ର୍ୟ ଦୂରୀକରଣର କଥା ଯାହା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଯେଉଁ ବକ୍ତବ୍ୟ ରଖିଲେ ସେଥିରେ ସେ ତାଙ୍କର ସ୍ପଷ୍ଟ କଥା କହିଥିଲେ ଯେ ଦଶ ପ୍ରତିଶତ ଦାରିଦ୍ର୍ୟ ଦୂରୀକରଣ ହୋଇପାରିଛି କିନ୍ତୁ ଆଜି ନିଜେ ମନ୍ତ୍ରୀ ତାଙ୍କ ଉତ୍ତରରେ ସ୍ପଷ୍ଟ କଲେ ଯେ ନା ପନ୍ଦର ପ୍ରତିଶତ କମିଛି ବୋଲି ଏଣୁ ମନ୍ତ୍ରୀଙ୍କର ଗୋଟିଏ ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉତ୍ତର ବାସ୍ତବରେ କେଉଁ ଉତ୍ତରଟି ସତ୍ୟ କିମ୍ବା ଗତକାଲି ଯେଉଁ ଦଶ ପ୍ରତିଶତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାରିଦ୍ର୍ୟ ଦୂରୀକରଣରେ ଦରିଦ୍ରର ଦାରିଦ୍ର୍ୟତାର ସଂଖ୍ୟା କମିଛି ବୋଲି କହିଲେ ଏବଂ ଆଜି ଯେଉଁ ଚବିଶ ଘଣ୍ଟା ଭିତରେ ଆଉ ପାଞ୍ଚ ପ୍ରତିଶତ କମିଗଲା କି ଏଣୁ ଏଥିରେ ଦୁଇଟି ଯେଉଁ ତଥ୍ୟ ଆସୁଛି ଏବଂ ଚବିଶ ବର୍ଷ ଏ ସରକାରରେ ସମ୍ପୂର୍ଣ୍ଣ ଭାବରେ ଦାରିଦ୍ର୍ୟ ଦୂରୀକରଣ ଯୋଜନା ନାଁରେ ଯେଭଳି ଭାବରେ ହରିଲୁଟ ହୋଇଛି ଯୋଜନାକୁ ଯେଭଳି ଭାବରେ ଆମ ଗାଁ ଆମ ବିକାଶରୁ ସାପ କାତି ଛାଡ଼ିଲା ଭଳିଆ ଯେଭଳି ଭାବରେ ପ୍ରତି ପାଞ୍ଚ ବର୍ଷରେ ଥରେ ଯୋଜନାକୁ ରୂପାନ୍ତରଣ କରାଯାଉଛି ଏବଂ ଆମ ଗାଁ ଆମ ବିକାଶରୁ ଆମ ଓଡ଼ିଶା ନବୀନ ଓଡ଼ିଶା ପର୍ଯ୍ୟନ୍ତ ଯେଉଁଥିରେ କି ବିକାଶର ଚିତ୍ର ଆଦୌ ନାହିଁ ଏବଂ ସେଇଥିପାଇଁ ଆଜି ଦାରିଦ୍ର୍ୟ ଦୂରୀକରଣ ହୋଇପାରିନାହିଁ ଏବଂ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ତଥ୍ୟ ମଧ୍ୟ ଅପରସପର ହେବା ବଡ଼ ଦୁର୍ଭାଗ୍ୟଜନକ କଥା ওশার সাড়ে চার কোটি লোকম নবীন পট্টনাক সরকার ধক্কা দিয়েছেন আগামী নির্বাচন নিশ্চিত ভাবে লোক তার জবাব দেবে যদি আপনার আমার ভিডিওটি ভাল লাগে তবে আমার লাইক ও সবসক্রাইব করা জমা বি